ନିନି कहीं ଯାଇଥିଲୁ? ପ୍ରଶ୍ନ ପଚରାମି କହିବୁ? ବସ୍ ଏନେ ପଚରାମି ବସ୍। କହ ନିନି କେଉଁ ଗଛରେ ଫୁଲ ନାହିଁ? କେଉଁ ଗଛଟି ଥରେ କହ ନିନି କେଉଁ ଗଛଟି ଥରେ ଫଳ ଦେଇଥାଏ? କିଏ ଜୀବରେ ଚାଟି ଚାଟି ଖାଏ? ଏକ ବର୍ଷରୁ କମ୍ ସମୟ ବଞ୍ଚିଥିବା ଗଛଟି କିଏ? କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଘ ଥାଏ? ଓଡ଼ିଶାର ସବୁଠୁ ବଡ଼ ନଦୀର ନାଁ କ'ଣ? ଆୟତନ ଅନୁସାରେ ବଡ଼ ଜିଲ୍ଲାର ନାମ କ'ଣ? ଜନସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ଠାକୁରଙ୍କ ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ମନ୍ଦିରର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ କଲେଜର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ବନ୍ଦରର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହୋଟେଲର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ? ଦେଶରେ ପ୍ରଥମ ମଣିଷ ଜନ୍ମଗ୍ରହଣ କରିଥିଲେ? କେଉଁ ଜୀବର 5ଟି ଆଖି ଅଛି?